ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀଗୋଛା ଗ୍ରାମ ପଞ୍ଚାୟତର କରଡ଼ାବଣି ପଥରଗଣ୍ଡ ଗାଁରେ ଆମେ ପହଞ୍ଚିଛୁ। ଏଇ ପଥରଗଣ୍ଡ ଗାଁରେ ଆଦିବାସୀ ଗାଁଟି, ଆଦିବାସୀମାନେ ଏଠି ଜୀବନଯାପନ କରୁଛନ୍ତି। ଏ ଗାଁରେ ସ୍ୱଚ୍ଛ ପାନୀୟ ଜଳର ଅଭାବ ଦେଖାଦେଉଛି। ଖରା ଦିନରେ ସେ ପାଣି କେମିତି ପିଇବେ, କେଉଁଠୁ ପିଇବେ, ଚିନ୍ତାରେ ପଡ଼ିଯାଉଛନ୍ତି। ଗାଁରେ ନଳକୂଅ ଅଛି ଠିକ୍ ଅଛି, କିନ୍ତୁ ତାହା ଫ୍ଲୋରାଇଟ୍ ପାଣି ବାହାରୁଛି। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ଆମେ କହିବା, ଏଇ ଗାଁକୁ ଆମ୍ବୁଲାନ୍ସ ସେବା ଟୋଟାଲି ନାହିଁ। ଗାଁକୁ ରାସ୍ତା, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ରାସ୍ତା ଦେଖନ୍ତୁ, ମାଟି ରାସ୍ତା, କଚା ରାସ୍ତା। ଏଠି ଚକା ମାଡ଼ି ଯାଇଛି। ଦେଖନ୍ତୁ, ରାସ୍ତାକୁ ଦେଖାଇଦେବେ। ରାସ୍ତା ଦେଖାନ୍ତୁ, ଚକା ମାଡ଼ି ଯାଇଛି, ଟ୍ରାକ୍ଟର ଚକା ମାଡ଼ି ଯାଇଛି କାଦ ସମୟରେ। ଏଇ ଗାଁକୁ ମାନେ ଜମ ବି ପଶିବ ନାହିଁ, ଏମିତି ଭାବରେ କାଦ ହେଉଛି। ତେଣୁ ଆମେ ଏଠି କହି ରଖିବା, ସରକାର ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି, ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବେ, ପ୍ରତ୍ୟେକ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ ବୋଲି କହୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଅବହେଳିତ ଭାବରେ ରହିଛି ପଥରଗଣ୍ଡ। ଗାଁକୁ ରାସ୍ତା ଅଛି ନା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଅଛି? ଗାଁର ଲୋକମାନଙ୍କ ତରଫରୁ ସରକାରଙ୍କୁ ନିଶ୍ଚିତ ଭାବରେ ଅଭିଯୋଗ ଆସୁଛି, ଦାବି କରାଯାଉଛି, ପଥରଗଣ୍ଡ ଗାଁକୁ ଉଚିତ ମାନ, ଉଚିତ ଚିନ୍ତାଧାରାରେ ଭଲ ପକ୍କା ରାସ୍ତାଟିଏ ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଗଲେ ଗାଁର ଲୋକମାନେ ଯିବା ଆସିବାରେ ଏବଂ ବଞ୍ଚିବାରେ ଏକ ସୁବିଧା ପାଇପାରିବେ। ଦଶପଲ୍ଲାରୁ ପୁନକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।